नमस्कार अर्गस बिग ब्रेकिंग को आपन को स्वागत करछु मु दुर्गाशीष। किछि समय पूर्वरु आमे देखैथिलु जे बालेश्वर रे किभलि आदर्श आचरण विधि रो उल्लंघन होउछि, वोट पई पॉलिथिन बंटा जाउछि, ता सहित शासक दल रो जो माने अछन्ति एसएसजी ग्रुप जहाँ कंट्रोल रे रहउछि शासक दल रो सेमाने बांटुछन्ति पॉलिथिन। साधारण लोक ए अभियोग आनुछन्ति, एने की प्रतिक्रिया रखछन्ति पंचायती राज मंत्री एवं नगर उन्नयन मंत्री श्रीयुक्त प्रताप जेना। जो कथा कहउछन्ति ताकु नेकि वर्तमान प्रश्न आसुछि, से परोक्षरे मानुछन्ति किंतु उद्भट जुक्ति बाड़ुछन्ति। आसन्तु प्रथमे देखिबा से जे साधारण महिला से कोन कहउछन्ति आ मंत्री कोन प्रतिक्रिया रखछन्ति। आमे जे खियाइले से आइले आसी कोला कला जे फुल्लो पाटी गला जीवनी जे सक पाटी गला जीव। आमे जेउ गले तमे पर गुरुपुरा आमे तुकु डाकुते थरे सक पाटी फुल्लो पाटी किंतु तू जानलु किंतु आमे फुल्लो पाटी मिलि कि আমি তার সাথে যুক্তি করছে না না পলিথিন আমি তো মিলি না সেপটর যে যেমন সিয়াড়ে সব মিলিছে কি আমার এপট দেই না কে আসি না বি দেই ঘর বন্ধ পাই সেপটর কি দেউতলা মু গৌরী বাটুতলা কে যে যে বাটুতলা আসি কোউতলা তোমাকে শঙ্খবাল আসিও কোন তা না কোন সে কোন আছে গৌরী কোন আছে কোন আছে କୌଣସି ଗୋଟେ ମହିଳା କଚ୍ଚା ଘର ଅଛି, ତା ଘରର ପରିସ୍ଥିତି ଠିକ୍ ନାହିଁ, ତାକୁ ଯଦି କୌଣସି ଗୋଟେ ଲୋକ ପଲିଥିନ୍ ଦେଇଦେଲା ତାହେଲେ ସେଟା ନିର୍ବାଚନ ଆଚରଣ ବିଧି ହେଇଗଲା। ଲୋକ ଅଭିଯୋଗ କରୁଛନ୍ତି ଏଇଟା କେବଳ ଆର୍ଗସ୍ ଟିଭିରେ ହୁଏ, ଅନ୍ୟଥିରେ ନୁହେଁ। ଶୁଣିଲେ ମନ୍ତ୍ରୀ ପ୍ରତାପ ଜେନା କଣ କହୁଛନ୍ତି, ପରୋକ୍ଷରେ ମାନୁଛନ୍ତି ପଲିଥିନ୍ ବଣ୍ଟା ଯାଉଛି କିନ୍ତୁ ସେ ଉଦ୍ଭଟ ଯୁକ୍ତି କରୁଛନ୍ତି, କହୁଛନ୍ତି ଯଦି ଜଣେ ମହିଳା ଘର ନାହିଁ ତାକୁ ଜଣେ ଦେଇଦେଲା ତାହେଲେ ଅସୁବିଧା କ'ଣ। ସିଏ ବୋଧେ ଶୁଣୁନାହାନ୍ତି, ତା ମାନେ ସେ ଜାଣିଛନ୍ତି। ଏଠି ଯେଉଁ ମହିଳା ଜଣକ କହିଲେ, ସିଏ କହିଲେ ଯେ ଏଠି ଶଙ୍ଖ ଚିହ୍ନ ଯେଉଁମାନେ ସେମାନେ ଆସନ୍ତୁ, ପଦ୍ମଚିହ୍ନ ନୁହଁ, ତା ମାନେ ଦଳୀୟ ଆଧାରରେ ବଣ୍ଟା ଯାଇଛି, ଜଣେ ଲୋକ ବାଣ୍ଟି ନାହିଁ। ଆପଣ ଯାହା ଦର୍ଜି ଦେଖେଇବେ ମୁଁ ଦେଖେଇବା ପାଇଁ ଚାହିଁବି ଏ ଦୃଶ୍ୟ। ଏ ଦୃଶ୍ୟ ଦେଖନ୍ତୁ, ଏ ପଲିଥିନ୍ ଇଏ କ'ଣ, ଜଣେ ବ୍ୟକ୍ତି ଯିଏ ବାଣ୍ଟୁଛନ୍ତି ସେ ବ୍ୟକ୍ତି ଜଣକ କିଏ, ସେ ପଲିଥିନ୍ କେଉଁଠୁ ଆଣିଲେ, ଇଏ ଯେଉଁ ପଲିଥିନ୍ ରେଡ୍ ପଲିଥିନ୍ ଅଛି ସେ ପଲିଥିନ୍ ଆସିଲା କେଉଁଠୁ, ତାର ପ୍ରଶ୍ନ ଉତ୍ତର ଦେବେ କି ମନ୍ତ୍ରୀ ପ୍ରତାପ ଜେନା ଯେ ମହିଳା ଜଣକ ପଲିଥିନ୍ ବାଣ୍ଟୁଛନ୍ତି ସେ କ'ଣ ସମାଜସେବୀ, ଏବେ ସେ ଜଣେ ସ୍ୱେଚ୍ଛାସେବୀ। ଯେତେବେଳେ ଭୋଟ୍ ଅଛି ବାଲେଶ୍ୱରରେ, ଯେତେବେଳେ ଭୋଟିଂ ହେବାର ଅଛି ସେତେବେଳେ ତାଙ୍କର ସମାଜସେବା କଥା ମନେ ପଡ଼ୁଛି। ଏ ମହିଳା ଜଣକ ଏସ୍ଏସ୍ଜି ଗ୍ରୁପ୍ର ବୋଲି ନିଜେ ଅଭିଯୋଗ କରୁଛନ୍ତି, ସେ ମହିଳା ଜଣକ ଯିଏ କହୁଛନ୍ତି ଯେ ଶଙ୍ଖବାଲା ଯେଉଁମାନେ ତାଙ୍କୁ ଡକା ହେଲା, ଅର୍ଥାତ୍ ଗୋଟେ ଲିଷ୍ଟ ପ୍ରସ୍ତୁତ ହୋଇଥିଲା ଯେ ଶଙ୍ଖବାଲାଙ୍କୁ ପଲିଥିନ୍ ଦିଆଯିବ ଏବଂ ଭୋଟ୍ ମଗାଯିବ, ପଲିଥିନ୍ ନିଅ ଭୋଟ୍ ଦିଅ, ଇଏ ହିଁ ହେଉଛି ତାଙ୍କର ଯାହା ଆଭିମୁଖ୍ୟ। କିନ୍ତୁ ପ୍ରତାପ ଜେନା ଏ କଥାକୁ ନେଇକି ଉଦ୍ଭଟ ଯୁକ୍ତି ବାଡ଼ୁଛନ୍ତି, କହୁଛନ୍ତି ଯଦି ପକ୍କା ଘର ନାହିଁ ତାହେଲେ ପଲିଥିନ୍ ବାଣ୍ଟିଲେ ଏଇଟା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କେଉଁଠି ହେଲା। ଆପଣ ଯାଇକି ଦେଖନ୍ତୁ, ଭଲସେ ଆଇନ ପଢ଼ନ୍ତୁ, ଆପଣ ଆଗରୁ ତ ଆଇନ ମନ୍ତ୍ରୀ ଥିଲେ। ଇଏ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ଏ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କି ନୁହେଁ, ଯେଉଁଠି ଭୋଟ୍ ପାଇଁ ବଣ୍ଟା ଯାଉଛି ପଲିଥିନ୍ ଇଏ ଉଲ୍ଲଂଘନ ନୁହେଁ କେମିତି, ଏ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ଯେଉଁ ମହିଳା ବାଣ୍ଟୁଛନ୍ତି ଆପଣ ଦେଖିବେ ବିଭିନ୍ନ ଜାଗାରେ ଯାଇକି ବାଣ୍ଟୁଛନ୍ତି, ସିଏ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ନୁହଁ ବୋଲି ଆପଣ ଖଣ୍ଡନ କରୁଛନ୍ତି କି? ଆପଣ ଏକଥା କହିବେ କି ଯେ ସେମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ନୁହନ୍ତି, ଏକଥା ଆପଣ କହିବେ? ସେମାନେ କେଉଁଠୁ ଫଣ୍ଡ ଆଣିଲେ, କିଭଳି ଭାବେ ବାଣ୍ଟୁଛନ୍ତି ପଲିଥିନ୍, ଏକଥା ଆପଣ କ୍ଲାରିଟି ଦେବେ କି? ମୁଁ ସିଧାସଳଖ ଯିବି ବାଲେଶ୍ୱର, ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ପ୍ରକାଶ। ପ୍ରକାଶ, ଏ ଯେଉଁ ପଲିଥିନ୍ ବଣ୍ଟାକୁ ନେଇକି ଉଦ୍ଭଟ ଯୁକ୍ତି ବାଢ଼ୁଛନ୍ତି ପ୍ରତାପ ଜେନା, ମୁଁ ଦେଖିପାରୁଛି ଲେଖାଶ୍ରୀ ମ୍ୟାଡ଼ାମ ଅଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି, ରିଆକ୍ସନ ଜାଣିବା ପାଇଁ ଚାହିଁବି ପ୍ରକାଶ। ଦେଖନ୍ତୁ ଦୁର୍ଗାଶିଷ, ଏଇ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପଲିଥିନ୍ ବଣ୍ଟାକୁ ନେଇକି ବର୍ତ୍ତମାନ ବିରୋଧୀ ଦଳ ନେତା ଯିଏ ପ୍ରଦୀପ୍ତ ନାୟକ ଅଛନ୍ତି, ସେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲେ ଏବଂ ଅଭିଯୋଗ ଶୁଣିବା ପାଇଁ ମଧ୍ୟ ଆସିଥିଲେ, ହେଲେ ଜିଲ୍ଲାପାଳଙ୍କର ତ ଦେଖା ମିଳିଲା ନାହିଁ। ତ ପ୍ରଦୀପ୍ତ ନାୟକ ଏଇ ନେଇକି କ'ଣ କହୁଛନ୍ତି, ଯେଉଁ ପଲିଥିନ୍ ବଣ୍ଟାକୁ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍ ଦେଖିବେ, ଯେଉଁ ପଲିଥିନ୍ ବଣ୍ଟାକୁ ନେଇକି ଆପଣ ଆସିଥିଲେ, ଯିଏକି ଜିଲ୍ଲାପାଳଙ୍କୁ ଭେଟିଲେ, କ'ଣ ଆପଣଙ୍କୁ କହିଲେ, କ'ଣ ଅଭିଯୋଗ ଥିଲା? ନାଇଁ, ଆମେ କଲେକ୍ଟରକୁ ଫୋନ୍ ଲଗେଇଲୁ, ସେ ଆମକୁ ଫୋନ୍ ଉଠେଇଲେ, ଆମର ଫୋନ୍ ଉଠେଇଲେ ନାହିଁ, ସେ ବରଂ ବାହାନା କରିକି ଆମେ କେଉଁଠି ଟ୍ରେନିଂ ଦେଉଛୁ ବୋଲି କହିଲେ, ଆମେ ଏଇଥିପାଇଁ ଦୁଃଖ ପ୍ରକାଶ କରୁଛୁ। ଆପଣ ଦେଖୁଥିବେ ଯେ ଏସ୍ଏଚ୍ଜି ଗ୍ରୁପ୍ର ବିଟିଏମ୍, ଯେଉଁମାନେ 10 ଗ୍ରୁପ୍କୁ ଗୋଟେ ବିଟିଏମ୍ର ଟିମ୍ ଲିଡର୍ କରାଯାଇଛି, ସେମାନଙ୍କର ଜରିଆରେ ବିଜୁ ଜନତା ଦଳ ପଲିଥିନ୍ ବାଣ୍ଟିବାର ଯେଉଁ ବ୍ୟବସ୍ଥା କରୁଛି,
ତାହା ବିରୁଦ୍ଧରେ ଆମେ ସରକାର କଲେକ୍ଟର ପାଖରେ ଅଭିଯୋଗ କରିବା ପାଇଁ ଆସିଥିଲୁ ଏବଂ ଯେଉଁ ମନ୍ତ୍ରୀମାନେ ବି ଏଠି ଆସୁଛନ୍ତି ସେମାନେ ତାଙ୍କର ଅଧସ୍ଥାନ କର୍ମଚାରୀକୁ ରଖିକି ବ୍ୟବହାର କରୁଛନ୍ତି ଏବଂ ଭୋଟକୁ ମୋବିଲାଇଜ୍ କରିବାର ଯେଉଁ ଯୋଜନା କରୁଛନ୍ତି ତାଙ୍କଠାରୁ ବିଜୁ ଜନତା ଦଳ ଦୂରେ ରହିବାର ଆବଶ୍ୟକତା ଅଛି। ଏଠୁ ଜଣାଯାଉଛି ଯେ ବିଜୁ ଜନତା ଦଳ ସାଙ୍ଗରେ ସାଧାରଣ ଲୋକ ନାହାନ୍ତି, ଭୋଟର୍ସ ନାହାନ୍ତି, ସେମାନେ ପ୍ରଭାବିତ କରି ଅଗଣତାନ୍ତ୍ରିକ ପଦ୍ଧତିରେ ଜିତିବାର ଯେଉଁ ଯୋଜନା କରୁଛନ୍ତି ସେଥିରେ ସେମାନେ ସଫଳ ହୋଇପାରିବେ ନାହିଁ, କାରଣ ସାଧାରଣ ଲୋକ ମାନସ ବାବୁକୁ ତାଙ୍କର ମାନସ ପଟରେ ବସେଇଛନ୍ତି ଭୋଟ ଦେବା ପାଇଁ। ଦେଖନ୍ତୁ ବର୍ତ୍ତମାନ ଯେଉଁ ପ୍ରତାପ ଜେନା ମନ୍ତ୍ରୀ ବର୍ତ୍ତମାନ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ କହୁଥିଲେ ଯଦି କାହାର ଗୋଟେ ଘର ନାହିଁ ଏ ସମୟରେ ଗୋଟେ ପଲିଥିନ ଦେଇଦେଲେ ଅସୁବିଧା ଏଭଳିଆ ଉତ୍କଟ ଯୁକ୍ତି କୋଡ଼ିଏ ବର୍ଷ ପଚିଶ ବର୍ଷ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଖାଗଲା ନାହିଁ। ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ସୁଦ୍ଧା ପକ୍କା ଘର ଦେବାର ଯୋଜନା କରୁଥିଲା ବେଳେ ନବୀନ ବାବୁ ଆଗରୁ ପଲିଥିନ ଖଣ୍ଡା ଦେବାର ବ୍ୟବସ୍ଥା କଲେ ନାହିଁ କାହିଁକି, ଏଠି ନିର୍ବାଚନ ହେବ ତାଙ୍କୁ ଜଣାନଥିଲା। ଆଜି ଭୋଟ ସମୟରେ ଯଦି ଭୋଟ ନେବାର ବାଟେବାର ଯେଉଁ ପାଥ ରାସ୍ତା ତିଆରି କରୁଛନ୍ତି ତା ଅପରାଧ ନୁହେଁ କି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନୁହେଁ। ଏ ମନ୍ତ୍ରୀ ଏଭଳି ଲାଘବ ମନ୍ତବ୍ୟ ଦେବା ମୁଁ ନିନ୍ଦା କରୁଛି। ଦୁର୍ଗାଶିଷ ଆମେ ଯେଉଁଭଳି କଥା ହେଉଥିଲୁ ବିରୋଧୀ ଦଳ ନେତାଙ୍କ ସହିତ ସେମାନେ ମଧ୍ୟ କହୁଥିଲେ ଯେଉଁଭଳି ଭାବେ ମନ୍ତ୍ରୀ ଏଭଳି ଯେଉଁ ଦେଇଛନ୍ତି ମନ୍ତବ୍ୟ ତାକୁ ନିନ୍ଦା ସେମାନେ କରୁଛନ୍ତି, ତା ସହିତ ବାଲେଶ୍ୱର ଜିଲ୍ଲାରେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି କେବଳ ଏହି ପଲିଥିନ ବଣ୍ଟା କଥା ନୁହେଁ ବିଭିନ୍ନ ଜାଗାରେ ଅଭିଯୋଗ ଆସୁଛି ଯେଉଁ ପୋଷ୍ଟାଲ ବାଲାଟ କଥା ଯେଉଁ କୁହାଯାଉଛି, ପୋଷ୍ଟାଲ ବାଲାଟକୁ ନେଇକି ଯେଉଁ ପିଏଲ୍ଓ ମାନେ ଅଛନ୍ତି ସେମାନେ ମାନେ ଯେଉଁମାନେ ଜାଣିବା ପାଇଁ ଚାହିଁବି, ଲେଖାଶ୍ରୀ ମ୍ୟାଡମଙ୍କଠୁ ଜାଣିବା ପାଇଁ ଚାହିଁବି, ପ୍ରତାପ ଜେନା ଏକଥା କହୁଛନ୍ତି ଯେ ଯଦି ଜଣଙ୍କର ପକ୍କା ଘର ନାହିଁ, ଯଦି ଜଣେ ଯାଇକି ପଲିଥିନ ବାଣ୍ଟି ଦେଲା ତାହେଲେ ଏଇଟା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ନୁହେଁ, ଏଇଟା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ନା ନାହିଁ ସ୍ପେସିଫିକ୍ ଜାଣିବା ପାଇଁ ଚାହିଁବି ଲେଖାଶ୍ରୀ ମ୍ୟାଡମଙ୍କ ଠାରୁ। ପ୍ରକାଶ ନିଶ୍ଚିତ ଭାବେ ଦେଖନ୍ତୁ ମ୍ୟାଡମ୍, ମନ୍ତ୍ରୀ ଯେଉଁଭଳିଆ କହୁଛନ୍ତି ଯଦି ଯାହାର ଗୋଟେ ପକ୍କା ଘର ନାହିଁ ତ ତାକୁ ଏ ସମୟରେ ଏକ ପଲିଥିନ ବାଣ୍ଟିଦେଲେ ଏ ଯେଉଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି ଏଟା ଉଲ୍ଲଂଘନ ନୁହେଁ, କ'ଣ କହିବେ? ଦେଖନ୍ତୁ ମନ୍ତ୍ରୀ ବିଲକୁଲ ବି ଗଣତନ୍ତ୍ରର ସମ୍ମାନ କରି ଶିଖିନାହାନ୍ତି। ପଲିଥିନ ବାଣ୍ଟିବା ଲୋକଙ୍କୁ ଖରାପ ନୁହେଁ, କିନ୍ତୁ ନିର୍ବାଚନ ସମୟରେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିବା ଏଟା ଘୋର ଅପରାଧ। ଦେଶ ସମ୍ବିଧାନ ଅନୁସାରେ ଚାଲିବ, ଦେଶ କେଉଁ ନେତା ମନ୍ତ୍ରୀ ବା ରାଜନୈତିକ ଦଳର ଇଚ୍ଛା ଉପରେ ଚାଲିବନି। ଏଠି ତୁମକୁ 20 ବର୍ଷ ଲୋକମାନେ ଭରସା କଲେ କିନ୍ତୁ ତୁମେମାନେ ଲୋକଙ୍କୁ ଖଣ୍ଡେ ପଲିଥିନ ବି ଦେଇପାରିଲନି, ଏଇଟା ତୁମେ ସ୍ୱୀକାର କରୁଛ ଆଜି ଦେଇକିରି। ଆଉ ମୂଳ କଥା ହେଲା ବାଲେଶ୍ୱର ସଦର ଯେଉଁ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେଉଛି ଏଠି ଲଢ଼ିବା ପାଇଁକି ବିଜୁ ଜନତା ଦଳର ଖଣ୍ଡେ ବି କର୍ମୀ ନାହାନ୍ତି, ସେଇଥିପାଇଁ କି ସେମାନେ ସରକାରୀ ଅଫିସର, ତାଙ୍କର ପତିଆରା, ତାଙ୍କ ମନ୍ତ୍ରୀ ନେତା ସାଂସଦମାନେ ତାଙ୍କର ଯେଉଁ ସରକାରୀ କଳକୁ ଅପବ୍ୟବହାର କରି ଏଠି ନିର୍ବାଚନ ଲଢ଼ିବା ପାଇଁକି ଆସିଛନ୍ତି। ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ଲଗାଉଛନ୍ତି, ସରକାରୀ ଅଫିସର ମାନଙ୍କୁ ଲଗାଉଛନ୍ତି, ବିଏଲ୍ଓ ମାନଙ୍କୁ ଲଗାଉଛନ୍ତି, ରିଟର୍ଣ୍ଣିଂ ଅଫିସରଙ୍କୁ ବି ଲଗାଇଛନ୍ତି। ମୁଁ ତ ସିଧାସଳଖ କହିବି ରିଟର୍ଣ୍ଣିଂ ଅଫିସର ଆଉ ତାଙ୍କ ଗ୍ୟାଙ୍ଗ ଅଫ୍ ବିଏଲ୍ଓସ୍ ମିଶିକିରି କେବଳ ପୋଷ୍ଟାଲ ବାଲଟ୍ ନୁହେଁ, ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ ବୁଥ୍ରେ ସେଇ ବୁଥ୍ରେ ମଧ୍ୟ ପ୍ରଭାବିତ କରିବା ପାଇଁକି ଚେଷ୍ଟା କରିବେ। ଯେଉଁଭଳି ଭାବରେ ସେମାନେ ବିଏଲ୍ଓକୁ ଲଗାଇକି ଲୋକଙ୍କର ପୋଷ୍ଟାଲ ଭୋଟ୍କୁ ଜୋର ଜବରଦସ୍ତି ନେବାକୁ ଚେଷ୍ଟା କରିଛନ୍ତି, ଏଥିରେ ତାଙ୍କ ମୁଖା ଖୋଲିଛି। ଆମର ଆଦୌ ଭରସା ନାହିଁ ଏଇ ରିଟର୍ଣ୍ଣିଂ ଅଫିସର ଉପରେ, ଆଉ ଆମେ ଦାବି କରୁଛୁ ଯେ ତୁରନ୍ତ ବଦଳି ହୁଅନ୍ତୁ। ଦେଖୁଥିଲେ ଦୁର୍ବାସୀ ଯେଉଁଭଳି ଭାବେ କହୁଥିଲେ ସରକାରୀ କଳ ବଳ ଏବଂ ଦଳ ତା ସହିତ ସରକାରୀ ଅଫିସର ମାନେ ମଧ୍ୟ କିଭଳି ଭାବରେ ଏଠି ବିଜୁ ଜନତା ଦଳକୁ ଜିତେଇବେ ସେ ନେଇକି ପ୍ରୟାସ କରିଛନ୍ତି, ତ ସେଥିଲାଗି ବର୍ତ୍ତମାନ ସେମାନେ ଏକ ବିଜେପିର ଏକ ପ୍ରତିନିଧି ଦଳ, ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆସିକି କଲେକ୍ଟରଙ୍କୁ ଭେଟିଛନ୍ତି କି ତା ବଦଳରେ ସମସ୍ତ ପ୍ରକାର ଅଭିଯୋଗ ମଧ୍ୟ କରିଛନ୍ତି ଯେ ଏଠାରେ ଯେଉଁମାନେ ସାମିଲ ଅଛନ୍ତି ନିର୍ବାଚନ ନିରପେକ୍ଷ ହେବା ଦରକାର, ତାହା ଉପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତା ସହିତ ଯେଉଁଭଳି ଭାବେ ବର୍ତ୍ତମାନ ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ ଯେଉଁମାନେ କରୁଛନ୍ତି ସେମାନେ ଜାଣି ରଖିବା ଦରକାର ଯେ ଇଲେକ୍ସନ ଅଛି ତ ସେ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି। ପ୍ରକାଶ ଏବେ ଭୋଟ ପାଇଁ ପଲିଥିନ ମାଗୁଛନ୍ତି ବାଣ୍ଟୁଛନ୍ତି, ଆଗକୁ ଆଉ କିଛି ବି ବାଣ୍ଟି ପାରନ୍ତି ଏ ଆଶଙ୍କା ବି ରହୁଛି, ତ ବିଜେପିର କ'ଣ ଡିମାଣ୍ଡ ରହିବ ମୁଁ ଜାଣିବା ପାଇଁ ଚାହିଁବି, ରିଆକ୍ସନ ନେବା ପାଇଁ ଚାହିଁବି, ଆପଣ ବିରୋଧୀ ଦଳ ନେତାଙ୍କର ରିଆକ୍ସନ ନିଅନ୍ତୁ ଏ ନେଇକି। ନିଶ୍ଚିତ ଭାବେ ଆମେ ଜାଣିବା ପାଇଁ ଚାହିଁବା ସାର୍, ଦେଖିବେ ବର୍ତ୍ତମାନ ଯେଉଁ ଆପଣ କଥା କହିଲେ ଯେ କି ଭୋଟ ପାଇଁ ସେମାନେ ବର୍ତ୍ତମାନ ପଲିଥିନ ବାଟୁଛନ୍ତି, ଆଗକୁ ବି ଅନ୍ୟ କିଛି ଦେଇପାରନ୍ତି, ଯେଉଁ ଅଭିଯୋଗ ବି ଆପଣଙ୍କର ରହିଛି ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ଆପଣ କ'ଣ ଆଶା ରଖୁଛନ୍ତି ଆଗକୁ କ'ଣ କ'ଣ ଦେଇପାରିବେ ଆଶା କ'ଣ ରଖୁଛନ୍ତି? ନା ତାଙ୍କର ଆଗରୁ ନୀତିଗତ ଭାବରେ ସେମାନେ କରିବାର ଯୋଜନା କରନ୍ତି, ଲୋକଙ୍କୁ ଆପଣଙ୍କର ଆମ୍ବୁଲାନ୍ସରେ ମଦ ପହଞ୍ଚାଇବାର, ପୋଲିସ ପ୍ରଶାସନ ଜରିଆରେ ଟଙ୍କା ପହଞ୍ଚାଇବାର, ବୁଥକୁ ପହଞ୍ଚାଇବାର, ଅଲଗା ପାର୍ଟିର ଲୋକ ବୁଥକୁ ଯାଇପାରନ୍ତି ନାହିଁ, କିନ୍ତୁ ଏମାନଙ୍କର ସବୁ କଥା
ଇଏ ସରକାରୀ କଲ୍କୁ ବ୍ୟବହାର କରିକି ସହଜ ସୁଲଭରେ ପହଞ୍ଚାଇବାର ଯେଉଁ ବ୍ୟବସ୍ଥା କରନ୍ତି ତାହାକୁ କିଭଳି ଭାବେ ରୋକ ଲଗାଯାଇପାରିବ ତାର ବ୍ୟବସ୍ଥା ହେବାର ଆବଶ୍ୟକତା ଅଛି। ଏ କଳ ପ୍ରଶାସନିକ ବିଜୁ ଜନତା ଦଳ ପାଖରେ ବନ୍ଧା ପଡ଼ିଥିବାର କଥା ମୁଁ ଅନୁଭବ କରୁଛି। ତେଣୁ ଆମେ କଲେକ୍ଟରଙ୍କୁ ଏ ବାବଦରେ ଜଣାଇବାକୁ ଆସିଲୁ। କଲେକ୍ଟର କୌଣସି ଦଳର ନୁହେଁ, କଲେକ୍ଟରକୁ କୌଣସି ବିଜୁ ଜନତା ଦଳ ଦରମା ଦେଉନାହିଁ। ଲୋକଙ୍କର ଟ୍ୟାକ୍ସ ପଇସାରୁ ଦରମା ପାଉଥିବା କାରଣରୁ ସେମାନେ ଲୋକଙ୍କର କଥା ଅନୁସାରେ ଚାଲିବା ଉଚିତ, ବିଜୁ ଜନତା ଦଳର ନେତା ମନ୍ତ୍ରୀଙ୍କର କଥାରେ ଚାଲିବା ଉଚିତ ନୁହେଁ। ଦେଖନ୍ତୁ ଦୁର୍ଗାଶିଷ ଆମେ ନଉଥିଲେ, ଯେଉଁଭଳି ଭାବେ ଯେଉଁ ସରକାରୀ ଅଫିସର ମାନେ ଅଛନ୍ତି କେବଳ ଗୋଟେ ନିର୍ଦ୍ଦିଷ୍ଟ ଦଳର ନୁହନ୍ତି, ତ ସମସ୍ତ ସାଧାରଣ ଜନସାଧାରଣଙ୍କ ପାଇଁ, ତ ସେଇଭଳି ହିସାବରେ ସେମାନେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ନିର୍ବାଚନକୁ ସେଇଭଳିଆ ନିରପେକ୍ଷ ମଧ୍ୟ କରିବା ଦରକାର। ଏନେଇ ସେମାନେ କହୁଛନ୍ତି ଯେହେତୁ ବର୍ତ୍ତମାନ କେବଳ ପଲିଥିନ୍ କଥାଟା ନୁହେଁ ବା ପୋଷ୍ଟାଲ ବାଲାଟ କଥା ନୁହେଁ, ତ ଆପଣ ଦେଖୁଛନ୍ତି ବିଭିନ୍ନ ସମୟରେ ସେ ଅଭିଯୋଗ କରୁଛନ୍ତି ସରକାରୀ କଳର ଅପବ୍ୟବହାର ହେଉଛି ଏବଂ ଯେଉଁ ଲୋକମାନେ ଅଛନ୍ତି ବିଭିନ୍ନ ମାଧ୍ୟମରେ ବୁଥ୍ ସ୍ତରକୁ ବିଭିନ୍ନ ଟଙ୍କା କତୁରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ପହଞ୍ଚୁଛି, ଯାହାକୁ କି ଏବଂ ନିର୍ବାଚନ ଯେଉଁ ଅଧିକାରୀ ଅଛନ୍ତି ତାହା ଉପରେ ନଜର ରଖିବା ଦରକାର ବୋଲି ସିଧା ସିଧା ଅଭିଯୋଗ ମଧ୍ୟ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଆର ଅଛନ୍ତି। ସାର୍ ଆମେ କ'ଣ କହିବେ, ଏଭଳି ଯେଉଁ ବାରମ୍ବାର ଅଭିଯୋଗ ଆପଣ କରୁଛନ୍ତି କେବଳ ଏଇଟା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ଯେଉଁ ଦେଉଛନ୍ତି, କ'ଣ କହିବେ ଏଭଳି ଅଭିଯୋଗ ହେଉଛି ତାହେଲେ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପାଇଁ ନେଉନାହିଁ। ବର୍ତ୍ତମାନ କେତେ ଦିନ ବୁଲିଲା ପରେ ଯାହା ଦେଖାଯାଉଛି, ଏ ଯେଉଁ ବର୍ତ୍ତମାନ ନିର୍ବାଚନ ହେଉଛି ସାର୍, ନିରପେକ୍ଷ ଏବଂ ସ୍ୱତନ୍ତ୍ର ଭାବରେ ହେଇପାରୁନି, ତାର ବ୍ୟବସ୍ଥା ଅନୁଯାୟୀ ହେବା କଥା। ଏବଂ ବିଶେଷ କରି ସବୁଠୁ ଦୁଃଖ ଏବଂ ଦୁର୍ଭାଗ୍ୟଜନକ କଥା ଯେ କୌଣସି ଅଧିକାରୀ ପକ୍ଷପାତିତା କରିବା ଉଚିତ ନୁହଁ, କିନ୍ତୁ ଏଠି ଯାହା ଦେଖାଯାଉଛି ବିଏଲ୍ଓ ପାଖରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ, ଇଭିନ୍ ଇଫ୍ ଯେ ଆମ ରିଟର୍ଣ୍ଣିଂ ଅଫିସର ଯିଏ ଅଛନ୍ତି ସେ ମଧ୍ୟ ପକ୍ଷପାତିତା କରୁଛନ୍ତି ବାରମ୍ବାର। ଏଇଟା ଭାରତୀୟ ଜନତା ପାର୍ଟି ତରଫରୁ ଅଭିଯୋଗ କଲେ ମଧ୍ୟ ଏମାନେ ଆଦୌ ଶୁଣୁନାହାନ୍ତି, କୌଣସି କର୍ଣ୍ଣପାତ କରୁନାହାନ୍ତି। ଏବଂ ଯେଉଁଟାକି ଖୋରାଖୋଲି ସାହାଯ୍ୟ ଉଲ୍ଲଂଘନ, ସେଟାକୁ ନୀତି ନିୟମକୁ, ନିର୍ବାଚନ ଆଚରଣ ବିଧିକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଉଛି। କେବଳ ସେତିକି ନୁହଁ, ଯେଉଁ ଜାଗାରେ ପାଇପ୍ ପହଞ୍ଚି ପାରିନି ଏ ପାଣି ପାଇପ୍, ସେଠି ସେମାନେ ବର୍ତ୍ତମାନ ପାଇପ୍ ପକାଇ ଦେଉଛନ୍ତି। ଯେଉଁ ଜାଗାରେ କାଦ ହେଉଛି ସେ ଜାଗାରେ ଆଜି ମୁରୁମ ପକାଇ ଦିଆହେଉଛି, ଆଠ ଦଶଟି ମୁରୁମ ପକାଇ ଦିଆହେଉଛି, ଯାହାର ଘର ଭାଙ୍ଗିଯାଇଛି ତାକୁ ପଲିଥିନ୍ ଦିଆଯାଉଛି। ଏବଂ ଏମିତିକି ସମ୍ପୂର୍ଣ୍ଣ ଭାବରେ ବହୁତ ଜିନିଷ ଉପରେ ସେମାନେ ଆଜି ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛନ୍ତି, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ପକ୍ଷପାତତା କରୁଛନ୍ତି। ଏବଂ ସବୁ ଦୁର୍ଭାଗ୍ୟଜନକ କଥା, ଆଜି 22 ବର୍ଷ ଆଜି କ୍ଷମତା ରହିଲା ବିଜୁ ଜନତା ଦଳ, ଏତେ ସେମାନଙ୍କ ଦେଖାଗଲାନି। ଆଜି ଆମ ଯେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଅଛନ୍ତି, ଏଠି ଏଇ ଏଇ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି, ସେ ଯେ ଅଛନ୍ତି ପଞ୍ଚାୟତରାଜର ଏବଂ ପାନୀୟ ଜଳର ମନ୍ତ୍ରୀ ଅଛନ୍ତି, ଏତେ ବ୍ୟବସ୍ଥା କରିପାରିଲେନି। ମୁଁ କାଲି ଯାଇଥିଲି ଚାନ୍ଦିପୁର, ସେ ଚାନ୍ଦିପୁରରେ ପାଇପ୍ ପଡ଼ୁଛି, ତା କାରଣ କ'ଣ ଆମେ କ'ଣ ବୁଝିବୁ? ଏବଂ ବର୍ତ୍ତମାନ ସେମାନେ ଏଇ ଯେଉଁ ଆସନ୍ତା ନିର୍ବାଚନ ଯେଉଁଟା 23 ତାରିଖ ହେବା ପାଇଁ ଯାଉଛି, ସମ୍ପୂର୍ଣ୍ଣ ଭାବରେ ଆଶା ଭରସା ତୁଲାଇ ଦେଇଛନ୍ତି। ତାଙ୍କ ଦଳ କାର୍ଯ୍ୟକର୍ତ୍ତା ନାହାନ୍ତି, ସେମାନେ ଅଫିସରମାନଙ୍କୁ ଏବଂ କିଛି ମନ୍ତ୍ରୀ ଏବଂ ସାଂସଦ ଏବଂ ଏମ୍ଏଲ୍ଏ ମାନଙ୍କୁ ନେଇକି ନିର୍ବାଚନ ବୋଧନ ପାର ହେବା ପାଇଁ ଯୋଜନା ସେମାନେ ବିଧିବଦ୍ଧ କରିଛନ୍ତି। ଏବଂ ବିଶେଷ କରିକି ସବୁ ଯେତିକି ଅଧିକାରୀ ରହିଛନ୍ତି, ପୁଲିସ ବଳ ପାଖରୁ ଆରମ୍ଭ କରିକି ଯେତିକି ପ୍ରଶାସନିକ ବଳ, ଅଙ୍ଗନବାଡ଼ି ଦିଦି ପାଖରୁ ଆରମ୍ଭ କରିକି ଆମ ଯେଉଁ ଶିକ୍ଷକ, ଯେମାନେ ବିଏଲ୍ଓ ଲେବର୍ ଯେମାନେ କାମ କରୁଛନ୍ତି, ସମସ୍ତଙ୍କୁ ସେ ଅସ୍ତ୍ର କରିକି ସେମାନଙ୍କୁ ବ୍ୟବହାର କରିକି କେମିତି ବୈତରଣ ପାର ହେବେ ତାର ବିଧିବଦ୍ଧ ଭାବରେ ସେମାନେ ଯୋଜନା କରୁଛନ୍ତି। ଏବଂ ଆକୁ ଭାରତୀୟ ଜନତା ପାର୍ଟି ତରଫରୁ ସମ୍ପୂର୍ଣ୍ଣ ଭାବରେ ଘୋର ବିରୋଧ କରୁଛୁ। ଏବଂ ସବୁଠୁ ଦୁଃଖ ଏବଂ ବିଡ଼ମ୍ବନା ବିଷୟ, ଯଦି ବା ଏସବୁ ସମସ୍ୟା କରିକି ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲୁ, କିନ୍ତୁ ଜିଲ୍ଲାପାଳ ସେ ଯେହେତୁ ଗୋଟେ ପକ୍ଷପତା ନେଇସାରିଛନ୍ତି, ଗୋଟେ ପକ୍ଷ ନେଇସାରିଛନ୍ତି, ଲଜ୍ଜାରେ ଦେଖାଦେଲେନି, ତାକୁ ଆମକୁ ସାମ୍ନା କ'ଣ କରିକି ସେ ଲଜ୍ଜା ଦେଖାଦେଲେନି ଏବଂ ସେ ରୁଚିରେ ଯେଉଁଭଳି ଆମେ ଦେଖୁଥିଲେ, ଧନ୍ୟବାଦ ଆପଣମାନେ ଯାହା ଦେଖୁଥିଲେ, ଯେଉଁ ବିଜେପିର ଯେଉଁ ଅଭିଯୋଗ ଅଛି ପଲିଥିନ୍ ବଣ୍ଟାକୁ ନେଇକି ସେମାନେ ଯାଇକି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲେ, ଯେଉଁ ଅଭିଯୋଗ ଆଣୁଛି ବିଜେପି ଯେ ସରକାରୀ ଅଫିସରମାନଙ୍କୁ ବ୍ୟବହାର କରାଯାଉଛି, କିନ୍ତୁ ଏଠି ମନ୍ତ୍ରୀ, ଆଇନ ମନ୍ତ୍ରୀ, ପଞ୍ଚାୟତିରାଜ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ତିନିଟା ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି ପ୍ରତାପ ଜେନାଙ୍କୁ ଏ ପ୍ରଶ୍ନ, ଯେଉଁ କଥା କହୁଛନ୍ତି ଯେ ଅର୍ଗସ୍ରେ ଏ କେବଳ ହୁଏ, ଆପଣ ଏହା ସ୍ପଷ୍ଟ କରିବେ କି ଯେଉଁ ମହିଳା ବାଣ୍ଟୁଛନ୍ତି ପଲିଥିନ୍ ସେ କୌଣସି ସ୍ୱୟଂ ସହାୟିକା ଗୋଷ୍ଠୀର ନୁହଁ? ଏ କଥାର ଉତ୍ତର, ପ୍ରଶ୍ନର ଜବାବ ଆପଣ ରଖିବେ କି? ଆପଣ ଆଇନ ମନ୍ତ୍ରୀ, ଆପଣ ପଞ୍ଚାୟତିରାଜ ମନ୍ତ୍ରୀ, ଆପଣଙ୍କ ଡିପାର୍ଟମେଣ୍ଟର ପଞ୍ଚାୟତିରାଜ ବିଭାଗର ଘର ନିର୍ମାଣ କାମ ଆପଣ କହିବେ କି? ଆପଣ ଯେଉଁ 27 ଲକ୍ଷ ଘର ନିର୍ମାଣ କଥା କହୁଛନ୍ତି ପକ୍କା ଘର, ତାହାର ସତ୍ୟତା କେତେ? ଆପଣ ଉତ୍ତର ଦେବେ କି? ଯେଉଁ ମହିଳାଙ୍କୁ ଆମେ ଦେଖାଉଛୁ ଯାହାଙ୍କୁ ପଲିଥିନ୍ ଦିଆଯାଉଛି, ତାଙ୍କୁ କାହିଁକି ପକ୍କା ଘରଟିଏ ମିଳିଲାନି? ଏହାର ଉତ୍ତର ଆପଣ ଦେବେ କି? ଆପଣ କହିବେ କି ଯେଉଁ ମହିଳାମାନେ ରେଡ୍ ପଲିଥିନ୍ ବାଣ୍ଟୁଛନ୍ତି ଭୋଟ ପାଇଁ, ସେମାନେ କିଏ
ସେମାନେ କ'ଣ ସମାଜସେବୀ? ସେମାନେ ସମାଜ ସେବା ପାଇଁ ଯାଇକି ସେଠି ବର୍ତ୍ତମାନ ପଲିଥିନ୍ ବାଣ୍ଟୁଛନ୍ତି? ଯେତେବେଳେ ଅମ୍ଫାନ ହେଲା, ଯେତେବେଳେ ବର୍ଷା ହେଲା, ବନ୍ୟା ହେଲା, ସେତେବେଳେ ଦେଖାଗଲା ନାହିଁ, ସେତେବେଳେ ପଲିଥିନ୍ ମିଳିଲାନି, କିନ୍ତୁ ଭୋଟ୍ ଆସୁଛି ସେତେବେଳେ ପଲିଥିନ୍ ଦିଆଯାଉଛି। ଆପଣ ସ୍ପଷ୍ଟ କରିବେ କି ସେ ମହିଳା ଯେଉଁ କଥା କହୁଛନ୍ତି ଯେ ଶଙ୍ଖ ଚିହ୍ନ ଆଉ ପଦ୍ମ ଚିହ୍ନ, ଏହାର ଉତ୍ତର କ'ଣ, ଏହାର ମାନେ କ'ଣ? ଆପଣ ଟିକେ କ୍ଲାରିଟି ଦେବେ କି ନା ଆପଣ ଉଦ୍ଭଟ ଯୁକ୍ତି ବାଢ଼ିବେ? ଯେତେବେଳେ ଖୋଲାଖୋଲି ନିର୍ବାଚନ ଆଚରଣ ବିଧିର ଉଲ୍ଲଙ୍ଘନ ହେଉଛି, ଆପଣ କହୁଛନ୍ତି ନିର୍ବାଚନ ଆଚରଣ ବିଧିର ଇଏ ଉଲ୍ଲଙ୍ଘନ ନୁହେଁ, ତାଙ୍କର ଆବଶ୍ୟକତା ଥିଲା, ଲୋକଙ୍କର ଏବେ ବହୁତ ଆବଶ୍ୟକତା ଅଛି, ତାମାନେ ଆପଣ ସବୁ ଆବଶ୍ୟକତା ପୂରଣ କରିବେ? ଆଉ କହିବେ ଜଣେ ବ୍ୟକ୍ତି ଦେଲେ ବୋଲି, ସେ ବ୍ୟକ୍ତି କିଏ, ତାଙ୍କ ପରିଚୟ କ'ଣ, ସେ ମହିଳା ଜଣକ କିଏ କ'ଣ କିଏ, ତାର ଉତ୍ତର ଆପଣ ଦେବେ କି? ମନ୍ତ୍ରୀ ପଞ୍ଚାୟତିରାଜ ମନ୍ତ୍ରୀ ଆଇନ ମନ୍ତ୍ରୀ, ଆପଣ ନଗର ଉନ୍ନୟନ ବିଭାଗ ବି ଆପଣଙ୍କ ହାତରେ, କିନ୍ତୁ ପଞ୍ଚାୟତିରାଜ ବିଭାଗ ଆପଣ ତାର ମନ୍ତ୍ରୀ ଏବଂ ସେହି ବିଭାଗରେ ଆସୁଛି ପକ୍କା ଘର ନିର୍ମାଣ। ଆପଣ ଉତ୍ତର ରଖନ୍ତୁ, ଆପଣ ଜବାବ ଦିଅନ୍ତୁ। ମୋ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ଶିବାନନ୍ଦ ଦାସ। ଶିବାନନ୍ଦ, ଆପଣ ପୁରା ଶୁଣୁଥିଲେ ଯାହା ରିଆକ୍ସନ ରହୁଛି ପ୍ରତାପ ଜେନାଙ୍କର, ସେ ଯେଉଁ କଥା କହୁଛନ୍ତି, କହୁଛନ୍ତି ଯେ ଅର୍ଗସରେ ଇଏ ଆଚରଣ ବିଧି ଉଲ୍ଲଙ୍ଘନ ହୋଇଥାଇପାରେ, କିନ୍ତୁ କମନ ଲୋକଙ୍କ ପାଇଁ ଇଏ ଆଚରଣ ବିଧି ଉଲ୍ଲଙ୍ଘନ ନୁହଁ। କ'ଣ ଏଠି ଆଇନ ଅଲଗା, ଆଚରଣ ବିଧି କ'ଣ ଏଠି ମାନି ଲାଗୁ ହେଉନି? କାରଣ ସେଠି ତ ଯାଇକି ପଲିଥିନ୍ ବଣ୍ଟା ଯାଉଛି, କ୍ଲିଅର କଟ୍ ଏହା ପ୍ରମାଣିତ ବି ହେଉଛି। ଶିବାନନ୍ଦ, ଦେଖନ୍ତୁ ଦୁର୍ଗାଶିଷ, ଗୋଟିଏ କଥା କହିପାରିବା, ମନ୍ତ୍ରୀ ପ୍ରତାପ ଜେନା ଯିଏକି ଅଛନ୍ତି ଆଇନ ମନ୍ତ୍ରୀ, ସିଏ ବି ନିଜେ ବାଲେଶ୍ୱର ବିଜେଡ଼ିର ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛନ୍ତି। ସେ ଯେଉଁ ଯୁକ୍ତି ଉପସ୍ଥାପନ କରିଛନ୍ତି, ଏକ ପ୍ରକାର ସେ ବିତଣ୍ଡା ଯୁକ୍ତି ଉପସ୍ଥାପନ କରିଛନ୍ତି, କାରଣ ସେ ପରୋକ୍ଷରେ ସ୍ୱୀକାର କରି ନେଇଛନ୍ତି ଯେ ପଲିଥିନ୍ ବଣ୍ଟାଯାଇଛି ବୋଲି। ଏଠି ପ୍ରଶ୍ନ ଉଠୁଛି, ଯଦି ପଲିଥିନ୍ ବଣ୍ଟାଯାଉଛି, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଜୁଆଲ୍ ଦେଖୁଛନ୍ତି ଆପଣଙ୍କ ମୋବାଇଲ୍ ସ୍କ୍ରିନ୍ରେ, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଦେଖୁଥିବେ କେମିତି ଗୋଟେ ସ୍କୁଟିରେ ଲଦାଯାଇଛି, ରେଡ଼୍ ମାର୍କା ପଲିଥିନ୍ ଲଦାଯାଇଛି ଏବଂ ଗୋଟେ ପରେ ଗୋଟେ ଘରକୁ ଜଣେ ମହିଳା ଯାଇକି ବାଣ୍ଟୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ଗୋଟିଏ ଘର କଥା କୁହାଯାଉଛି, ତାହେଲେ ଏକାଧିକ ପଲିଥିନ୍ କାହିଁକି ସେହି ଗାଁରେ ବଣ୍ଟାଯାଉଛି? ପୁଣି ଯେଉଁ ମାଉସୀ ଜଣକ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ସେ ସିଧାସଳଖ ଭାବେ ସେଥିରେ କହୁଛନ୍ତି ଯେ ଯିଏ ବାଣ୍ଟିଛନ୍ତି ସିଏ ହେଉଛନ୍ତି SHG ଗ୍ରୁପ୍ର ଜଣେ ସଦସ୍ୟା ଏବଂ ସିଏ ହେଉଛନ୍ତି, ସିଧାସଳଖ କହୁଛନ୍ତି, ଶଙ୍ଖରେ ନ ଦେଇ ଫୁଲରେ ନ ଦେଇ ଶଙ୍ଖରେ ଦିଅ। ଅର୍ଥାତ୍ ଏଠି ସ୍ପଷ୍ଟ ଭାବେ ହେଇଯାଉଛି ଯେ ଏଇ ଯେଉଁ ପଲିଥିନ୍, ରେଡ଼୍ ମାର୍କା ପଲିଥିନ୍ ବଣ୍ଟା ଯାଉଛି, ଇଏ କୌଣସି ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ ବଣ୍ଟା ଯାଉଛି, ଭୋଟ ଦେବା ପାଇଁ ବଣ୍ଟା ଯାଉଛି। ତେଣୁ ଏଠି ବିବାଦରେ ନିଜେ ଆସୁଛନ୍ତି ପ୍ରତାପ ଜେନା, କାହିଁକି ନା ପ୍ରତାପ ଜେନାଙ୍କର ଅପାରଗତା ସିଧାସଳଖ ପ୍ରତିଫଳିତ ହେଉଛି। କାରଣ ଯେତେବେଳେ ପକ୍କା ଘରର ସ୍ୱପ୍ନ ଦେଖାଯିବା କଥା କୁହାଯାଉଥିଲା, ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି କଥା କୁହାଯାଉଛି, କିନ୍ତୁ ବାସ୍ତବରେ 20 ବର୍ଷ ହେଲା ସେ ପରିବାର କେମିତି ପକ୍କା ଘର ପାଇନାହାନ୍ତି ଏବଂ କିଭଳି ଭାବେ ଖରା ତରା ବର୍ଷାରେ ରହିଛନ୍ତି, ସେ ଫାଇଲିନ୍ ହେଉ, ସେ ହୁଡ଼ୁହୁଡ଼ୁ ହେଉ, ଯେତେ ପ୍ରକାର ବାତ୍ୟା ହୋଇଛି ସବୁଥିରେ ସେ ହଇରାଣ ହରକତରେ ଅଛନ୍ତି, କିନ୍ତୁ ସେତେବେଳେ ତାଙ୍କ ପାଖରେ ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନଥିଲା। କିନ୍ତୁ ହଠାତ୍ ଏମିତି କିଏ ସେ ସମାଜସେବୀ ଆବିର୍ଭାବ ହେଲେ ଯେ ଗାଁ ଗାଁ ବୁଲିକି ଯେପରି ଭାବେ ପଲିଥିନ୍ ବଣ୍ଟନ କରୁଛନ୍ତି, ନିଶ୍ଚିନ୍ତ ଭାବେ ଇଏ ଏକ ବଡ଼ ପ୍ରଶ୍ନ ଉଠୁଛି। କାରଣ ସବୁଠାରୁ ବଡ଼ ଖବର ବର୍ତ୍ତମାନ ଆସୁଛି ବାଲେଶ୍ୱର ଉପନିର୍ବାଚନ ବେଳେ, ଯେତେବେଳେ ଲୋକମାନେ ଭୋଟ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେତେବେଳେ ଜଣେ ମହିଳା କିପରି ଭାବେ ଦିନ ଦ୍ୱିପହରରେ ଘର ଘର ବୁଲି ପଲିଥିନ୍ ବାଣ୍ଟୁଛନ୍ତି, ଯେଉଁଟାକି ରେଡ଼୍ ମାର୍କା ପଲିଥିନ୍, ଏବଂ ତାକୁ ଦେଇଛି କିଏ, ତା'ର ଅନୁସନ୍ଧାନ ହେବାର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ କରୁଛି କ'ଣ, କଲେକ୍ଟର କରୁଛନ୍ତି କ'ଣ, ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ଏହାକୁ ମଧ୍ୟ ସେ ଗୁରୁତ୍ୱର ସହ ଗ୍ରହଣ କରିବାର ଆବଶ୍ୟକତା ରହିଛି। ପ୍ରଥମେ ଏହା ନିଜ ଆଡ଼ୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ତେବେ ଯେଉଁ କଥା ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଅଭିଯୋଗ କରାଯାଉଥିଲା, ମୁଖ୍ୟ ବିରୋଧୀ ଯିଏ ଅଛି ବିଜେପି, ବିଜେପି ଦଳ ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାକୁ ଯାଇଥିଲେ, କିନ୍ତୁ ଯାହା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଥିଲେ, କଲେକ୍ଟରଙ୍କ ସହିତ ତାଙ୍କର ସାକ୍ଷାତ ହୋଇପାରିନାହିଁ, ତେଣୁ ଏହାକୁ ନିଶ୍ଚିନ୍ତ ଭାବେ ଜିଲ୍ଲା ପ୍ରଶାସନ ମଧ୍ୟ ଗମ୍ଭୀରତାର ସହ ବିଚାର କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା କହିବାକୁ ଯିବା, ଯେଉଁ କଥା ପ୍ରତାପ ଜେନା କହିଛନ୍ତି, ଏହା ନିର୍ବାଚନ ଆଚରଣ ଆଦର୍ଶ ଆଚରଣ ବିଧିର ଉଲ୍ଲଙ୍ଘନ ହେଉନାହିଁ, ଏହା ଆର୍ଗସ୍ ଟିଭିର ଆଚରଣ ବିଧିକୁ ଉଲ୍ଲଙ୍ଘନ କରୁଛି, କିନ୍ତୁ ତାଙ୍କୁ ଏଇଠି ଗୋଟିଏ ପ୍ରଶ୍ନ କରାଯାଇପାରେ, ସିଏ ଯେତେବେଳେ ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି, ସିଏ ପ୍ରଥମେ ଉତ୍ତର ଦେବେ କି ଯେଉଁ 20 ବର୍ଷ ହେଲା ଯେଉଁ ଗରିବ ପରିବାର ଯେ ଘର ପାଇପାରିନି, ସେ ଆଜି ପର୍ଯ୍ୟନ୍ତ କାହିଁକି ଘର ପାଇପାରିଲା ନାହିଁ, ତା'ର ଉତ୍ତର ଦେବେ କି ମନ୍ତ୍ରୀ ପ୍ରତାପ ଜେନା? ଦ୍ୱିତୀୟ କଥା ହେଲା, ଯଦି ଏହି ସମୟରେ କିଏ ସାହାଯ୍ୟ ସହଯୋଗ କରେ, ଦ୍ୱିତୀୟ ଯେଉଁ କଥା କୁହାଯାଉଛି ଯେ ସାଧାରଣତଃ ଆଦର୍ଶ ଆଚରଣ ବିଧି ଯେତେବେଳେ ଲାଗୁ ହୋଇଥାଏ ସେତେବେଳେ କୌଣସି ସଂସ୍ଥା ପକ୍ଷରୁ ମଧ୍ୟ ବଣ୍ଟନ କରାଯାଏ ନାହିଁ, ଯେଉଁ ସଂସ୍ଥା ବଣ୍ଟନ କରାଯାଇଛି ସେ ସଂସ୍ଥା କିଏ, ସେ ସଂସ୍ଥାର ମାଲିକ କିଏ, ସେ ସଂସ୍ଥାକୁ କିଏ ଏ ପାଲ ଯୋଗାଇବା ପାଇଁ ପରଚନା ଦେଇଛି, ତାକୁ ମଧ୍ୟ ଦୃଷ୍ଟିକୁ ନେବାର ଆବଶ୍ୟକତା ରହିଛି। କିନ୍ତୁ ସବୁ କ୍ଷେତ୍ରକୁ ଦୃଷ୍ଟିକୁ ନ ନେଇ ଯେପରି ଭାବେ ବୟାନ ଦିଆଯାଇଛି, ନିଶ୍ଚିନ୍ତ ଭାବେ କେଉଁଠି ନା କେଉଁଠି ଗୋଟେ ସ୍ପଷ୍ଟ ରୂପେ ବାରି ହୋଇପଡ଼ୁଛି। ନିର୍ବାଚନ ପୂର୍ବରୁ ବାଲେଶ୍ୱର ରାଜନୀତିକୁ ଏକ ପ୍ରକାର ସରଗରମ କରିଯାଇଛି, କାରଣ ବିଭିନ୍ନ ସମୟରେ ଯେଉଁ ରାଜନୀତି
ରାଜନୀତିରେ ବାକ୍ ବିତଣ୍ଡ ଚାଲି ରହୁଥିଲା ଏବଂ ଗୋଟିଏ କଥା କୁହାଯାଉଥିଲା, ଆଦର୍ଶ ଆଚରଣ ବିଧିର ଉଲ୍ଲଙ୍ଘନ କରାଯାଉଛି, ତାହା ହିଁ ବର୍ତ୍ତମାନ ପ୍ରମାଣ ହେଉଛି। କାରଣ ଏହା ପୂର୍ବରୁ ମଧ୍ୟ ଆଉ ଜଣେ ମନ୍ତ୍ରୀ ଯିଏ ସମବାୟ ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ, ସିଏ ମଧ୍ୟ ଯେଉଁ ବିବାଦୀୟ ବୟାନ ଦେଇଥିଲେ, ସିଏ ତାଙ୍କ ବୟାନରେ ମଧ୍ୟ କହିଥିଲେ ଉପନିର୍ବାଚନ ତାଙ୍କ ପାଇଁ ଗୋଟେ ସୁଯୋଗ ଆସିଛି, ଅର୍ଥାତ୍ ସେ ସୁଯୋଗକୁ ସଦୁପଯୋଗ କରିବା ପାଇଁ ଏ ପ୍ରକାର ପ୍ରସ୍ତୁତି ଚାଲିଛି କି, ଏହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଦୁର୍ଗାଶିଷ ଶିବାନନ୍ଦ, ଯେଉଁ ବଡ଼ କଥା ଆସୁଛି, ଏଠି ଅଭିଯୋଗ ଆସିଲା, ଜଣେ ମହିଳା ଅଭିଯୋଗ କଲେ ଯେଉଁ ପଲିଥିନ ବଣ୍ଟା ଯାଉଛି ଦଳୀୟ ଆଧାରରେ, ସେ ଅଭିଯୋଗ କରୁଛନ୍ତି ଯେ ଶଙ୍ଖ ଚିହ୍ନକୁ ଡକାଗଲା, ପଦ୍ମଚିହ୍ନ ତମେ ଆସ ନାହିଁ, ଯେଉଁ ଅଭିଯୋଗ ଆସିଲା ସେ ଅଭିଯୋଗକୁ ନେଇକି ଆମେ ଯାଇକି ଆମ ପ୍ରତିନିଧି ପ୍ରତାପ ଜେନାଙ୍କୁ ପ୍ରଶ୍ନ କରିଥିଲେ। ଲୋକଙ୍କ ପ୍ରଶ୍ନ, ଲୋକଙ୍କର ଯାହା ସମସ୍ୟା ରହୁଛି, ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି ତାର ଉତ୍ତର ଜାଣିବା ମାନେ ପହଞ୍ଚାଇବା, ଯେ ଉତ୍ତରଦାୟୀ ତାଙ୍କଠୁ ଆଣିବା, ଇଏ ହେଉଛି ଗଣମାଧ୍ୟମର କାମ। ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମ ରିପୋର୍ଟର ସେଇ କାମ କରିଥିଲେ, ସେ ଯାଇକି ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀଙ୍କୁ ଏ ପ୍ରଶ୍ନ ପଚାରିଲେ, ମନ୍ତ୍ରୀ ଉତ୍ତର କ'ଣ ଦେଲେ, ଉଦ୍ଭଟ ଯୁକ୍ତି ବାଢ଼ିଲେ ଏବଂ କହିଲେ ଯେ ଇଏ କେବଳ ଅର୍ଗସ୍ ଟିଭିର ଆଚରଣ ବିଧି ଉଲ୍ଲଙ୍ଘନ ହେଉଛି। ମନ୍ତ୍ରୀଙ୍କର ଏ ଉତ୍ତର କାହିଁକି, ଯଦି ଆମେ ଦେଖିବା ତାହେଲେ ବିଭିନ୍ନ ସମୟରେ ପଞ୍ଚାୟତିରାଜ ବିଭାଗର ଯାହା ରହୁଛି, ଯେଉଁ ଡିଣ୍ଡିମ ପିଟୁଛନ୍ତି, କାଗଜ କଲମରେ ଗୋଟେ କଥା, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଆଉ ଗୋଟେ ଅଲଗା କଥା, ଯେଉଁଠିକି ଲୋକ ପକ୍କା ଘର ପାଇନାହାନ୍ତି। ଯଦି ସରକାର କହୁଛନ୍ତି, ଯଦି ମନ୍ତ୍ରୀ ପ୍ରତାପ ଜେନା କହୁଛନ୍ତି ଯେ 27 ଲକ୍ଷ ପକ୍କା ଘର ନିର୍ମାଣ ହୋଇଛି, ତାହେଲେ ଏମାନେ କାହିଁକି ପକ୍କା ଘର ପାଇନାହାନ୍ତି? ଏମାନେ କ'ଣ ମୋ ସରକାରର ସଦସ୍ୟ ନୁହନ୍ତି? ତାହେଲେ କାହିଁକି ଏମାନଙ୍କୁ ମିଳିଲା ନାହିଁ ଘର? ଏ ଉତ୍ତର ଦେବେ କି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା? ନଗର ଉନ୍ନୟନ ବିଭାଗ ବି ଆପଣଙ୍କ ହାତରେ ଅଛି, ଆମେ କିଛି ଦିନ ତଳେ ଗୋଟେ ପର୍ଦ୍ଦାଫାସ କରିଥିଲୁ, ଖୁଲାସା ହୋଇଥିଲା ତଥ୍ୟ ଆଧାରରେ ଯେ ପ୍ରକୃତରେ କୋଭିଡ୍ ମୃତ୍ୟୁ ସଂଖ୍ୟା କେତେ ବାଲେଶ୍ୱରରେ। ସଂଖ୍ୟା ସେତେବେଳେ ଥିଲା ସରକାରୀ ହିସାବରେ 62, କିନ୍ତୁ ଯିଏ ଶବଦାହ କରୁଛନ୍ତି ସେ କହୁଥିଲେ ଯେ 199 ଠାରୁ ଅଧିକ। ଏ ପ୍ରଶ୍ନ ବି ଆମେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଯେତେବେଳେ ପଚାରିଲୁ, ସେ କହିଲେ ଯେ ଅନୁଧ୍ୟାନ କରାଯିବ। ଅନୁଧ୍ୟାନ କେତେ ବାଟ ଯାଇଛି ତାର ଉତ୍ତର ରଖିବେ କି? ପ୍ରସଙ୍ଗଠୁ ଏଡ଼ାଇ ଯାଉଛନ୍ତି ଆପଣ। ଯାହା ଲୋକଙ୍କ ସମସ୍ୟା ତାକୁ ଯଦି ଆମେ ପଚାରୁଛୁ, ଆପଣ ଉଦ୍ଭଟ ଯୁକ୍ତି ବାଢ଼ୁଛନ୍ତି, ଆପଣ ଆପଣଙ୍କର ରାଗ ସୁଯାଉଛନ୍ତି, ରାଗ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଇଏ ପ୍ରତିକ୍ରିୟା କାହିଁକି? ଲୋକଙ୍କ ପ୍ରଶ୍ନର ଉତ୍ତର ଦେବା ଆପଣ ହେଲେ ଦାୟିତ୍ୱବାନ, ଆପଣଙ୍କ ଦାୟିତ୍ୱ ଆପଣଙ୍କ ପାଖରେ ଅଛି, ଆପଣ ଉତ୍ତରଦାୟୀ, ଆପଣ ଆପଣଙ୍କର ରାଜଧର୍ମ ପାଳନ କରନ୍ତୁ। ଠିକ୍ ଅଛି, ଆପଣ ଦଳୀୟ କର୍ମ କରୁଛନ୍ତି, କିନ୍ତୁ ଯଦି ପକ୍କା ଘର ମିଳିନି, କାହିଁକି ମିଳିନି, ତାର ବି ଉତ୍ତର ଦିଅନ୍ତୁ। ଉଦ୍ଭଟ ଯୁକ୍ତି ଯେ ଇଏ ଆଚରଣ ବିଧିର ଉଲ୍ଲଙ୍ଘନ ନୁହଁ, ଯଦି ଭୋଟ ପାଇଁ ପଲିଥିନ ବଣ୍ଟା ହେଉଛି ତାହେଲେ ଇଏ କେମିତି ଆଜ୍ଞା ଆଚରଣ ବିଧିର ଉଲ୍ଲଙ୍ଘନ ହେଲା ନାହିଁ? ଇଏ ତ ବଡ଼ ପ୍ରଶ୍ନ। ଶିବାନନ୍ଦ, ରିଆକ୍ସନ ନେବା ପାଇଁ ଚାହିଁବି। ଲଗାତାର ପ୍ରତାପ ଜେନା ବର୍ତ୍ତମାନ ବିବାଦ ଘରକୁ ଏଇଥିପାଇଁ ଆସୁଛନ୍ତି, ତାଙ୍କ ଡିପାର୍ଟମେଣ୍ଟର ଯାହା ଲାକୁନା ରହୁଛି ବା ଯାହା ସେ କରିପାରୁନାହାନ୍ତି, ଯାହା ସମସ୍ୟା ରହୁଛି ଲୋକଙ୍କ ସମସ୍ୟା, ସେଇଟାକୁ ଆମେ ସାମ୍ନାକୁ ଆଣିଛୁ। ଶିବାନନ୍ଦ ଦେଖନ୍ତୁ, ଦୁର୍ଗାଶିଷ କିଛି ଦିନ ତଳେ ମଧ୍ୟ ଆମେ ଯେଉଁ କଥା କୁହାଯାଉଛି, ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଅଛନ୍ତି ସ୍ୱରୂପ ଦାସ, ତାଙ୍କର ଯେଉଁ ନିଜସ୍ୱ ୱାର୍ଡ 5 ନମ୍ବରରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ କିପରି ଭାବେ ଲୋକଙ୍କର ଅସନ୍ତୋଷ ରହିଥିଲା, ସେମାନେ ଘର ପାଇନାହାନ୍ତି ଏବଂ ଅନ୍ୟ ଯେଉଁ ଅଛି ପଞ୍ଚାୟତ ସ୍ତରରେ ମଧ୍ୟ ଲୋକମାନେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ସେମାନଙ୍କୁ ଘର ମିଳିନି, ସେମାନେ ବହୁ ଅସୁବିଧାରେ ଅଛନ୍ତି, ତାଙ୍କୁ ପିଇବା ପାଣି ମିଳୁନାହିଁ। ଯେତେବେଳେ ଗୋଟିଏ କଥା ଘର ପିଇବା ପାଣି ସବୁ କଥା ଆସୁଛି, ସିଧାସଳଖ ଆସୁଛି ପଞ୍ଚାୟତରାଜ ମନ୍ତ୍ରୀ ଯିଏ ଅଛନ୍ତି ପ୍ରତାପ ଜେନାଙ୍କ ପାରିବା ପଣିଆ ଉପରେ ଆସୁଛି, ସେଠୁ ଗୋଟିଏ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠୁଛି, ଯେଉଁ କଥା କୁହାଯାଉଛି ଯେତେବେଳେ ଅସନ୍ତୋଷଟା ପୁଞ୍ଜୀଭୂତ ହୋଇଛି, ସେୟାକୁ ଯେତେବେଳେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଏକ ପ୍ରକାର ଯୋଜନା ପ୍ରସ୍ତୁତ କରାଯାଇଥିଲା, ସେ ଯୋଜନାର ଇଏ ଏକ ଅଂଶ ନୁହେଁ କି? ଏହାକୁ ମଧ୍ୟ ଏଡ଼େଇ ଦେଇ ହେବ ନାହିଁ। ଆଉ ଗୋଟିଏ କଥା କହିପାରିବା ଆମେ, ଯେଉଁ କୁହାଯାଉଛି ବର୍ତ୍ତମାନ ଯେଉଁ ପାଲ ବଣ୍ଟନ କରାଯାଇଥିଲା, ଯେଉଁ ମାଉସୀ ଜଣକ ତାଙ୍କର ପ୍ରତିକ୍ରିୟାରେ ରଖୁଛନ୍ତି, ସେ ସିଧାସଳଖ କହୁଛନ୍ତି SHG ଗ୍ରୁପ୍ର ଜଣେ ସଦସ୍ୟା ବଣ୍ଟନ କରିଛନ୍ତି ଏବଂ ସେ ତାଙ୍କୁ କୁହାଯାଉଛି ଏକ ନିର୍ଦ୍ଦିଷ୍ଟ ଦଳକୁ ଭୋଟ୍ ଦେବା ପାଇଁ ମଧ୍ୟ କୁହାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲା ପ୍ରଶାସନ କରୁଛି କ'ଣ? କାହିଁକି ଏ ଘଟଣାକୁ ଜିଲ୍ଲା ପ୍ରଶାସନ ଗୁରୁତର ସହ ଗ୍ରହଣ କରାଯାଉନାହିଁ? ଏଇ ନେଇ ମଧ୍ୟ ଯେତେବେଳେ ଜିଲ୍ଲା ପ୍ରଶାସନ ନିକଟରେ ମଧ୍ୟ ଅଭିଯୋଗ କରାଗଲାଣି, ଏହି ପ୍ରସଙ୍ଗକୁ ବର୍ତ୍ତମାନ ଗୁରୁତର ସହ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯେଉଁ ମହିଳା ଜଣକ ବାଣ୍ଟୁଥିଲେ, ଯେଉଁ କଥା କୁହାଯାଉଛି, ସେ ଯେଉଁ ଗାଡ଼ିରେ ନେଇକି ଯେଉଁ ସ୍କୁଟିଟି ଥିଲା, ସେ ସ୍କୁଟିଟିରେ ଏକାଧିକ ପାଲ ଲଦା ହୋଇଥିବାର ଦୃଶ୍ୟ ମଧ୍ୟ ଆପଣ ସ୍ପଷ୍ଟ ଭାବେ ଦେଖୁଛନ୍ତି। ମହିଳା ଜଣକ ଗୋଟେ ପରେ ଗୋଟେ ଘର ବୁଲିକି ପାଲ ବାଣ୍ଟୁଛନ୍ତି, କିନ୍ତୁ ସେ ଘଟଣା କାହାକୁ ନଜରକୁ ଆସୁନାହିଁ, ଜିଲ୍ଲା ପ୍ରଶାସନ ନଜର ଆସୁନାହିଁ। ଏ ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଏହାକୁ ମଧ୍ୟ ପ୍ରଶାସନ ଗୁରୁତର ସହ ଗ୍ରହଣ ନ କରିବା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଘଟଣା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ଏହାକୁ ଗୁରୁତର ସହ ଗ୍ରହଣ କରିବାର ଆବଶ୍ୟକତା ଅଛି, ଏହାର ତଦନ୍ତ ମଧ୍ୟ ଆବଶ୍ୟକତା ରହିଛି। ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଯେଉଁ କଥା ଅଭିଯୋଗ କରାଯାଉଛି, ସରକାରୀ କଳ ଏବଂ ଶାସନ କଳ ଯେପରି ଭାବେ ଭୋଟ ନିର୍ବାଚନ ସହାୟତା କରୁଛନ୍ତି, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସହଯୋଗ କରୁଛନ୍ତି, ଏ ଘଟଣାର ମଧ୍ୟ ଅନୁଧ୍ୟାନ ହେବାର ଆବଶ୍ୟକତା ରହିଛି। କାରଣ ଯେହେତୁ ଗୋଟେ ଉପନିର୍ବାଚନ ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ସମସ୍ତଙ୍କ ନଜରରେ ରହିଛି, କିନ୍ତୁ ଯେତେବେଳେ ବାରମ୍ବାର ସେଠି ଏକାଧିକ ବିଧାୟକଙ୍କର ଡେରାପଟ,
ପଡ଼ିଛି, ଏକାଧିକ ମନ୍ତ୍ରୀଙ୍କର ମଧ୍ୟ ଡେରା ପଡ଼ିଛି, ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇ ବିବାଦକୁ ଆସୁଛନ୍ତି। କାରଣ ପ୍ରଥମରୁ ଏହି ନିର୍ବାଚନକୁ ସୁଯୋଗ ବୋଲି କହିଛନ୍ତି, ଏକ ମୃତ୍ୟୁକୁ ସୁଯୋଗ ବୋଲି କହିକି ବିବାଦକୁ ଆସିଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ରାଜା ସ୍ୱାଇଁ। ସିଏ ସିଧାସଳଖ ଯେତେବେଳେ ଏନେଇ ମଧ୍ୟ ନିଜର ସଫେଇ ରଖିଥିଲେ, ସିଏ ସେତେବେଳେ ସ୍ପଷ୍ଟ କରିଥିଲେ ଯେ ଏହା ଥିଲା ବିଜୁ ଜନତା ଦଳର ଆଭିମୁଖ୍ୟ, ଅର୍ଥାତ୍ ବିଜୁ ଜନତା ଦଳ ପକ୍ଷରୁ ଏନେଇ ତାଙ୍କୁ ଯାହା କୁହାଯାଇଥିଲା ସୁଯୋଗର ଉକ୍ତି ସେ ସେୟା ପ୍ରକାଶ କରିଛନ୍ତି। କିନ୍ତୁ ଏଠି କୁହାଯାଇପାରିବ କି ଦଳ ପକ୍ଷରୁ ଏନେଇ ମଧ୍ୟ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ, ବିଜୁ ଜନତା ଦଳ ପକ୍ଷରୁ ଏନେଇ ମଧ୍ୟ ସ୍ପଷ୍ଟୀକରଣ ରଖାଯାଇ ନାହିଁ। ତେବେ ଏଠି ଗୋଟିଏ କଥା କୁହାଯାଇପାରିବ, ଗୋଟିଏ ପଟେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ ଅବା ଅନ୍ୟପଟେ ମନ୍ତ୍ରୀ ପ୍ରତାପ ଜେନା ହୁଅନ୍ତୁ, ଯେଉଁ ଦୁଇ ମନ୍ତ୍ରୀ ବର୍ତ୍ତମାନ ନିର୍ବାଚନ ଦାୟିତ୍ୱରେ ଅଛନ୍ତି ସେମାନେ ଗୋଟିଏ ପରେ ଗୋଟିଏ ବିତଣ୍ଡା ଯୁକ୍ତି କରୁଛନ୍ତି, ତାଙ୍କ ତୁଣ୍ଡରେ ନିୟନ୍ତ୍ରଣ ରହୁନାହିଁ, ସେ ଯେପରି ଭାବେ ମନ୍ତବ୍ୟ ଦେଉଛନ୍ତି ନିଶ୍ଚିନ୍ତ ଭାବେ ସେ ବିବାଦ ଘେରକୁ ଆସିଛନ୍ତି। କିନ୍ତୁ ତାଙ୍କ ଉପରେ ଯେପରି ଭାବେ ଅଙ୍କୁଶ ରହିବା କଥା ରହୁନାହିଁ, ଯାହାକି ସାଧାରଣରେ ଅଭିଯୋଗ କରାଯାଉଛି, ବାଲେଶ୍ୱରବାସୀଙ୍କ ପକ୍ଷରୁ ଅଭିଯୋଗ କରାଯାଉଛି, ତେଣୁ ଜିଲ୍ଲା ପ୍ରଶାସନ ଏସବୁ ଘଟଣାକୁ ଗୁରୁତର ସହ ଗ୍ରହଣ କରିବାର ଆବଶ୍ୟକତା ହୋଇଛି। ଗଣତନ୍ତ୍ରରେ ଆମେ ଏକ ଦାୟିତ୍ୱବୋଧ ଗଣମାଧ୍ୟମ ହିସାବରେ ଯେପରି ଭାବେ ଦାୟିତ୍ୱ ନିଭାଇବା କଥା ତା ସୁଚାରୁ ରୂପେ ସମ୍ପାଦନ କରୁଛୁ, ସାଧାରଣ ଲୋକ ଯେଉଁ ପ୍ରସଙ୍ଗ ଉଠାଉଛୁ ତାକୁ ଆମେ ଯେତେବେଳେ ଲୋକଲୋଚନକୁ ଆଣୁଛୁ, ସିଏ ଯେତେବେଳେ ମନ୍ତ୍ରୀ ଏହାକୁ ବିତଣ୍ଡା ଯୁକ୍ତି କରି ନିଜର ରାଗ ସୁଯାଉଛନ୍ତି, ନିଶ୍ଚିନ୍ତ ଭାବେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ଏହି ଘଟଣାକୁ ଗୁରୁତର ସହ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି, ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ଜିଲ୍ଲା ପ୍ରଶାସନ ଯିଏ ଅଛନ୍ତି, ଘଟଣାକୁ ଗୁରୁତ୍ୱକୁ ନେଇକି ଯେଉଁ ସଂସ୍ଥା ହେଉ ବା ଯେଉଁ SHG ଗ୍ରୁପ୍ର ମହିଳା କାହିଁକି ବଣ୍ଟନ କରୁଥିଲେ ଏବଂ ତାଙ୍କୁ ବଣ୍ଟନ କରିବା ପାଇଁ କେଉଁ ଦଳ ନିର୍ଦ୍ଦେଶ ଦେଇଥିଲା ଏବଂ କେଉଁ ସଂସ୍ଥା ନିର୍ଦ୍ଦେଶ ଦେଇଥିଲା ତାହାର ତଦନ୍ତ ହେବାର ନିହାତି ଆବଶ୍ୟକତା ରହିଛି। ଦୁର୍ଗାଶିଷ ନିହାତି ଶିବାନନ୍ଦ, ଯେଉଁ ପ୍ରଶ୍ନ ଉଠିଲା ତାହା ପ୍ରଶ୍ନ ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ ମନ୍ତ୍ରୀ ପ୍ରତାପ ଜେନା, ଯେ ପ୍ରକୃତରେ ସେ ଯିଏ ମହିଳା ବାଣ୍ଟୁଛନ୍ତି ସେ କୌଣସି SHG ଗ୍ରୁପ୍ର ନୁହଁ, ଏହା ସ୍ପଷ୍ଟ କରିପାରିବେ କି ମନ୍ତ୍ରୀ ପ୍ରତାପ ଜେନା? କହିପାରିବେ କି ଦଳୀୟ ଆଧାରରେ ପଲିଥିନ୍ ବଣ୍ଟା ଯାଇ ନାହିଁ? କହିପାରିବେ କି ଶଙ୍ଖ ପଦ୍ମ ଏକଥା କହିନାହାନ୍ତି ସେ ମହିଳା? ଏଠି ଗ୍ରୁପ୍ରେ ନୁହଁ, ଗ୍ରୁପ୍ରେ ବଣ୍ଟା ଯାଇଛି, ଏକଥା କ୍ଲିଅରଲି ଭିଜୁଆଲରେ ଦେଖାଯାଉଛି। ମନ୍ତ୍ରୀ ପ୍ରତାପ ଜେନା ଆପଣ ଉତ୍ତରଦାୟୀ, ଆପଣ ଉତ୍ତର ରଖନ୍ତୁ, ଉଦ୍ଭଟ ଯୁକ୍ତି କରନ୍ତୁ ନାହିଁ। ବିଗ୍ ବ୍ରେକିଂକୁ ଏଇଠି ରଖୁଛୁ, ନମସ୍କାର।